ବହୁତ କମ୍ ସମୟରେ ହିଁ ଧାନ୍ୟା ସିଡ୍ସ ଭାରତୀୟ କୃଷକମାନଙ୍କର ପ୍ରଥମ ପସନ୍ଦ ହୋଇଯାଇଛି। ଆସନ୍ତୁ, ଏବେ ଆମେ ଧାନର ବୈଜ୍ଞାନିକ ଚାଷ ବିଷୟରେ ଉଚିତ ଜ୍ଞାନ ପ୍ରାପ୍ତ କରିବା। ଧାନ ଚାଷ ପାଇଁ ଓଜନିଆ କଳା ଜମି ତଥା ଏମିତି ଜମିରେ ପାଣିର ଶୋଷଣ ଶକ୍ତି କମ୍ ଥିଲେ ହିଁ ଭଲ ବୋଲି ଧରାଯାଇଥାଏ। ଧାନର ସଫଳ ଚାଷ ପାଇଁ ମଞ୍ଜିର ମାତ୍ରା ପ୍ରତି ଏକର ପିଛା 6 କିଲୋଗ୍ରାମ ହେବା ଉଚିତ। ସଫଳ ଚାଷ ପାଇଁ ସବୁଠୁ ପ୍ରଥମ ପଦକ୍ଷେପ ହେଉଛି ଚାରା ବା ତଳି ପ୍ରସ୍ତୁତ କରିବା। 1 ମେରୁ 5 ଜୁଲାଇ ମଧ୍ୟରେ ତଳିଘେରା ପ୍ରସ୍ତୁତ କରନ୍ତୁ। ରୋଇବା ପାଇଁ ଥିବା କ୍ଷେତ୍ରର ଦଶମ ଭାଗରେ, ଅର୍ଥାତ୍ 1 କିଲୋଗ୍ରାମ ଅଙ୍କୁରିତ ମଞ୍ଜି ନିମନ୍ତେ 40 ବର୍ଗମିଟର ତଳିଘେରା ପ୍ରସ୍ତୁତ କରନ୍ତୁ। ତଳିଘେରା ପୋଷଣ ନିମନ୍ତେ ବୁଣିବା ସମୟରେ 1 କିଲୋଗ୍ରାମ ୟୁରିଆ, 3 କିଲୋଗ୍ରାମ ଡିଏପି, 2.5 କିଲୋଗ୍ରାମ ମ୍ୟୁରିଏଟ୍ ଅଫ୍ ପୋଟାଶ ଏବଂ 1.2 କିଲୋଗ୍ରାମ ଜିଙ୍କ ସଲଫେଟ୍ର ଉପଯୋଗ କରନ୍ତୁ। ବୁଣିବାର 12 ଦିନ ପରେ 1.5 କିଲୋଗ୍ରାମ ୟୁରିଆ ଆଉ ବୁଣିବାର 20 ଦିନ ପରେ 1.5 କିଲୋଗ୍ରାମ ୟୁରିଆ ବ୍ୟବହାର କରନ୍ତୁ। ଚାରା ରୋପଣ କରିବା: ଖରିଫ ପାଇଁ 20ରୁ 25 ଦିନର ଚାରା ଏବଂ ରବି ପାଇଁ 30ରୁ 35 ଦିନ। ଚାରିରୁ ପାଞ୍ଚଟି ପତ୍ର ଥିବା ଅବସ୍ଥାରେ ରୋପଣ କରନ୍ତୁ। ଶୀଘ୍ର ପାଚୁଥିବା ଧାନ 100ରୁ 120 ଦିନକୁ ଧାଡ଼ିରୁ ଧାଡ଼ି 6 ଇଞ୍ଚ ଆଉ ଚାରାରୁ ଚାରା 6 ଇଞ୍ଚର ଦୂରତା ରଖନ୍ତୁ, ଅର୍ଥାତ୍ 44ଟି ଚାରା ପ୍ରତି ବର୍ଗମିଟର ପିଛା। ମଧ୍ୟ ଏବଂ ଡେରିରେ ପାଚୁଥିବା ଧାନ, ଅର୍ଥାତ୍ 125ରୁ 150 ଦିନ ପାଇଁ ଧାଡ଼ିରୁ ଧାଡ଼ି 8 ଇଞ୍ଚ, ଚାରାରୁ ଚାରା 6 ଇଞ୍ଚର ଦୂରତା ରଖନ୍ତୁ, ଅର୍ଥାତ୍ 33ଟି ଗଛ ପ୍ରତି ବର୍ଗମିଟର ପିଛା। ଉର୍ବରକର ପ୍ରୟୋଗ ସମୟ ଅନୁସାରେ କରନ୍ତୁ। ଡିଆର୍ଏଚ୍ 834, ଏମ୍ଆର୍ 8222, ଏମ୍ସି 13 ପାଇଁ 35 କିଲୋଗ୍ରାମ ପ୍ରତି ଏକର ପିଛା ନାଇଟ୍ରୋଜେନ୍, 24 କିଲୋଗ୍ରାମ ପ୍ରତି ଏକର ପିଛା ଫସ୍ଫରସ୍, 24 କିଲୋଗ୍ରାମ ପ୍ରତି ଏକର ପିଛା ପଟାସ ଆଉ 8ରୁ 10 କିଲୋଗ୍ରାମ ପ୍ରତି ଏକର ପିଛା ମୋନୋଜିଙ୍କ ସଲଫେଟ୍ର ବ୍ୟବହାର କରନ୍ତୁ। କ୍ଷେତ ପ୍ରସ୍ତୁତ କରିବା ସମୟରେ 15 କିଲୋଗ୍ରାମ ପ୍ରତି ଏକର ପିଛା ୟୁରିଆ, 50 କିଲୋଗ୍ରାମ ପ୍ରତି ଏକର ପିଛା ଡିଏପି, 25 କିଲୋଗ୍ରାମ ପ୍ରତି ଏକର ପିଛା ଏମ୍ଓପି ଏବଂ 8ରୁ 10 କିଲୋଗ୍ରାମ ପ୍ରତି ଏକର ପିଛା ମନୋଜିଙ୍କ ସଲଫେଟ୍ର ବ୍ୟବହାର କରନ୍ତୁ। ଚାରା ରୋପଣର 14 ଦିନ ପରେ ପ୍ରତି ଏକର ପିଛା 21 କିଲୋଗ୍ରାମ ୟୁରିଆର ବ୍ୟବହାର କରନ୍ତୁ ଏବଂ ଗଛ ରୋପଣର 28 ଦିନ ପରେ 21 କିଲୋଗ୍ରାମ ପ୍ରତି ଏକର ପିଛା ୟୁରିଆ ତଥା 15 କିଲୋଗ୍ରାମ ପ୍ରତି ଏକର ପିଛା ଏମ୍ଓପି ବ୍ୟବହାର କରନ୍ତୁ। ଏମ୍ଆର୍ 8333, 8666, 8383 ନିମନ୍ତେ ପ୍ରତି ଏକର ପିଛା 48 କିଲୋଗ୍ରାମ ନାଇଟ୍ରୋଜେନ୍, 24 କିଲୋଗ୍ରାମ ପ୍ରତି ଏକର ପିଛା ଫସ୍ଫରସ୍, 24 କିଲୋଗ୍ରାମ ପ୍ରତି ଏକର ପିଛା ପଟାସ ଆଉ 8ରୁ 10 କିଲୋଗ୍ରାମ ପ୍ରତି ଏକର ପିଛା ମନୋଜିଙ୍କ ସଲଫେଟ୍ର ବ୍ୟବହାର କରନ୍ତୁ। କ୍ଷେତ ପ୍ରସ୍ତୁତ କରିବା ସମୟରେ 15 କିଲୋଗ୍ରାମ ପ୍ରତି ଏକର ପିଛା ୟୁରିଆ, 50 କିଲୋଗ୍ରାମ ପ୍ରତି ଏକର ପିଛା ଡିଏପି, 25 କିଲୋଗ୍ରାମ ପ୍ରତି ଏକର ପିଛା ଏମ୍ଓପି ଏବଂ 8ରୁ 10 କିଲୋଗ୍ରାମ ପ୍ରତି ଏକର ପିଛା ମୋନୋଜିଙ୍କ ସଲଫେଟ୍ର ବ୍ୟବହାର କରନ୍ତୁ। ଚାରା ଲଗେଇବାର 14 ଦିନ ପରେ 35 କିଲୋଗ୍ରାମ ପ୍ରତି ଏକର ପିଛା ୟୁରିଆର ବ୍ୟବହାର କରନ୍ତୁ ଆଉ ଚାରା ଲଗେଇବାର 28 ଦିନ ପରେ 35 କିଲୋଗ୍ରାମ ପ୍ରତି ଏକର ପିଛା ୟୁରିଆ ତଥା 15 କିଲୋଗ୍ରାମ ପ୍ରତି ଏକର ପିଛା ଏମ୍ଓପି ବ୍ୟବହାର କରନ୍ତୁ। ଜଳସେଚନର ସଠିକ ଅବସ୍ଥା: ଏହିସବୁ ଅବସ୍ଥାରେ ଜଳସେଚନର ବିଶେଷ ଧ୍ୟାନ ରଖନ୍ତୁ। ଥୋଡ଼ ବାହାରିବା ସମୟରେ, ଫୁଲ ଆସିବା ସମୟରେ, ଦାନା ବାହାରିବା ସମୟରେ ଆଉ କ୍ଷୀର ଢୋକିବା ସମୟରେ। ଘାସ ବଛାବଛି କାର୍ଯ୍ୟକ୍ରମ: ଧାନ ଫସଲକୁ 40ରୁ 60 ଦିନ ପର୍ଯ୍ୟନ୍ତ ଅନାବନା ଘାସରୁ ମୁକ୍ତ ରଖନ୍ତୁ। ଏହିପରି ଭାବେ ଧାନ୍ୟ ସିଡ୍ସ ଦ୍ୱାରା ବିକଶିତ ଧାନର ହାଇବ୍ରିଡ୍ କିସମକୁ ଚାଷ କରିବା ଦ୍ୱାରା ଅନ୍ୟ ଦେଶୀ କିସମ ଅପେକ୍ଷା ଅଧିକ ଗୁଣାତ୍ମକର ଏବଂ ଅଧିକତମ ଉତ୍ପାଦନ ପ୍ରାପ୍ତ ହୋଇଥାଏ। ଧାନ ଚାଷ କରୁଥିବା ଚାଷୀମାନଙ୍କ ପାଇଁ ଧାନ୍ୟ ହାଇବ୍ରିଡ୍ ଧାନ ଏମ୍ସି 13, ଏମ୍ଆର୍ 8383, ଏମ୍ଆର୍ 8666 ଏବଂ ଏମ୍ଆର୍ 8222କୁ ଆପଣେଇବା ଆବଶ୍ୟକ। ଅନାବନା ଘାସର ଉପସ୍ଥିତି ଫସଲର ଉତ୍ପାଦନକୁ କମ୍ କରିଦେଇଥାଏ। ସେଥିପାଇଁ ଭଲ ଉତ୍ପାଦନ ପ୍ରାପ୍ତ କରିବା ପାଇଁ ଆମକୁ ଦରକାର ଅନାବନା ଘାସର ନିୟନ୍ତ୍ରଣ। ପୋଷକ ତତ୍ତ୍ୱ, ଜଳ ଇତ୍ୟାଦି ପାଇବା ପାଇଁ ଅନାବନା ଘାସ ସବୁ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତି। ସେଥିପାଇଁ ଏସବୁକୁ ଠିକ୍ ସମୟରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଚଉଡ଼ା ପତ୍ରବାଲା ସାୱା ମୁଥ ପ୍ରଜାତିର ଘାସ ଗଛ ପାଇଁ ଟାଟା ତାରକ 80 ମିଲିଲିଟର ରୋଇବାର 10ରୁ 15 ଦିନ ପରେ ଅଥବା ଟାଟା ପ୍ରିତ୍ 400ରୁ 600 ମିଲିଲିଟର ରୋଇବାର 2ରୁ 3 ଦିନ ଅନ୍ତରରେ ବ୍ୟବହାର କରନ୍ତୁ। ଆସନ୍ତୁ ଏବେ ଆମେ ଜାଣିବା ଧାନର ପ୍ରମୁଖ ରୋଗ ଏବଂ ତାର ନିୟନ୍ତ୍ରଣ ବିଷୟରେ। ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ମାନେ ପତ୍ରପୋଡ଼ା ବା ପତ୍ର ଶୁଖା ରୋଗ। ଏହି ରୋଗରେ ପତ୍ରର ଦୁଇ ପଟ ଶୁଖିଯାଏ ବା ତା ଉପରେ ହଳଦିଆ ପଟି ପଡ଼ି ଯାଇଥାଏ। ଏହି ରୋଗ ନ ହେବା ପାଇଁ ତଳି ଘେରା ବା ଫସଲକୁ ଛାଇରେ ଲଗାନ୍ତୁ ନାହିଁ। ଚାରା ରୋଇବା ପୂର୍ବରୁ ବୀଜ ବିଶୋଧନ କରନ୍ତୁ। 10 ଗ୍ରାମ ବାଭିଷ୍ଟିନ୍ ସହିତ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ 10 ଲିଟର ପାଣିରେ ମିଶେଇ ମଞ୍ଜିକୁ 10ରୁ 12 ଘଣ୍ଟା ଭିଜେଇ ଦିଅନ୍ତୁ। ଶିଥ୍ ବ୍ଲାଇଟ୍ ଅର୍ଥାତ୍ ଗଛ ମୂଳ ସଢ଼ା ରୋଗ। ଏହାର ଲକ୍ଷଣ ଦାନା ବାହାରିବା ଅବସ୍ଥାରେ ବେଶୀ ଦେଖାଯାଇଥାଏ। ଚାରା ଉପରେ ପାଣିର ସ୍ତର ଉପରେ ଅଣ୍ଡା ଆକାରର ଦାଗ ଦେଖାଯାଏ। ଚାରା ଲଗେଇବା ପୂର୍ବରୁ ବୀଜ ବିଶୋଧନ କରନ୍ତୁ। 10 ଗ୍ରାମ ବାଭିଷ୍ଟିନ୍ ସହିତ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ 10 ଲିଟର ପାଣିରେ ମିଶେଇ ମଞ୍ଜିକୁ 10ରୁ 12 ଘଣ୍ଟା ଭିଜେଇ ଦିଅନ୍ତୁ। ଲକ୍ଷଣ ଦେଖାଯିବା ପରେ କଣ୍ଟାଫ 5 ଇସି ବା କଣ୍ଟାଫ ପ୍ଲସ୍ 350 ମିଲିଲିଟର ପ୍ରତି ଏକର ପିଛା ସିଞ୍ଚନ କରନ୍ତୁ ଆଉ 15ରୁ 20 ଦିନ ପରେ ପୁଣି ଥରେ ପକାନ୍ତୁ। ଶିଥ୍ ରଟ୍ ଲକ୍ଷଣ ଦାନା ଆଂଶିକ ରୂପରେ ବାହାରିବା ବା ଜମା ନ ବାହାରିବା, ଚକୋଲେଟ୍ ଫାଣ୍ଡ୍ରା ରଙ୍ଗର କାଣ୍ଡ ଆଉ ଦାନା ନ ବାହାରିବା। ଏ ରୋଗ ନ ହେବା ପାଇଁ ତଳି ଘେରା ବା ଫସଲକୁ ଛାଇରେ ଲଗାନ୍ତୁ ନାହିଁ। ରୋଇବା ପୂର୍ବରୁ ବୀଜ ବିଶୋଧନ କରନ୍ତୁ। 10 ଗ୍ରାମ ବାଭିଷ୍ଟିନ୍ ସହିତ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ 10 ଲିଟର ପାଣିରେ ମିଶେଇ ମଞ୍ଜିକୁ 10ରୁ 12 ଘଣ୍ଟା ଭିଜେଇ ଦିଅନ୍ତୁ। ଏହି ରୋଗ ଦେଖାଦେଲେ ତାକତ 75 ଡବ୍ଲ୍ୟୁପି 300 ଗ୍ରାମ ବା କଣ୍ଟେଫ୍ 5 ଇସି 300 ଏମ୍ଏଲ୍ ପ୍ରତି ଏକରରେ ସିଞ୍ଚନ କରନ୍ତୁ ଆଉ 15ରୁ 20 ଦିନ ପରେ ଏହି ସ୍ପ୍ରେ ଆଉଥରେ କରନ୍ତୁ। ବ୍ଲାଷ୍ଟ ଅର୍ଥାତ୍ ପତ୍ରପୋଡ଼ା ବା ଦାଗ ରୋଗ। ଲକ୍ଷଣ ପୂର୍ଣ୍ଣ ଦାନା ହେବା ସମୟରେ ଡଙ୍ଗା ଆକାରର ଲମ୍ବା ଲମ୍ବା ଦାଗ, ପୁଷ୍ପ ଗୁଚ୍ଛା ଭଳି ଆକାରର ଘା ହେଇଯାଏ, ଯାହାକୁ ନେକରଟ୍ କହନ୍ତି। ଆଉ ଏଥିରେ ଦାନା ସବୁ ଦୁର୍ବଳ ହୋଇ ଝଡ଼ି ଯାଇଥାଏ। ଏହାକୁ ଅଟକେଇବା ପାଇଁ ତଳି ଘେରା ବା ଫସଲକୁ ଛାଇରେ ଲଗାନ୍ତୁ ନାହିଁ। ରୋଇବା ପୂର୍ବରୁ ବୀଜ ବିଶୋଧନ କରନ୍ତୁ। 10 ଗ୍ରାମ ବାଭିଷ୍ଟିନ୍ ସହିତ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ 10 ଲିଟର ପାଣିରେ ମିଶେଇ ମଞ୍ଜିକୁ 10ରୁ 12 ଘଣ୍ଟା ଭିଜେଇ ଦିଅନ୍ତୁ। 65ରୁ 75 ଦିନର ଫସଲ ଅବସ୍ଥାରେ ଇପିଆଇସି 27 ଗ୍ରାମ ଆଉ ଫୁଜି ୱାନ୍ 300 ଏମ୍ଏଲ୍ ପ୍ରତି ଏକର ପିଛା ବ୍ୟବହାର କରନ୍ତୁ। ଫୁଜି ୱାନ୍ 40 ଇସି 350 ମିଲିଲିଟର ପ୍ରତି ଏକର ପିଛା ରୋଇବାର 30ରୁ 35 ଦିନ ପରେ ବା ରୋଗ ଦେଖାଦେବା ପରେ ବ୍ୟବହାର କରନ୍ତୁ। ନେକ୍ ବ୍ଲାଷ୍ଟ ପାଇଁ 500 ମିଲିଲିଟର ପ୍ରତି ଏକର ପିଛା ସ୍ପ୍ରେ କରନ୍ତୁ। ଫସଲର ଉତ୍ପାଦନରେ ବାଧା ଦେଉଥିବା ଆଉ ଏକ ଜୀବ ବି ଅଛି, ଯାହା ହେଉଛି କୀଟ। ତେଣୁ ଫସଲର ଉତ୍ପାଦନରେ ବୃଦ୍ଧି ଘଟାଇବା ପାଇଁ ଆମକୁ ଦରକାର କୀଟ ପ୍ରବନ୍ଧନ। କାଣ୍ଡବିନ୍ଧା ଅର୍ଥାତ୍ ପତ୍ରଖିଆ ପୋକ। କାଣ୍ଡବିନ୍ଧା ପୋକ ଚେର ପାଖରେ ଥିବା ଶାଖାକୁ ଛିଦ୍ର କରିଦେଇଥାଏ ଆଉ ଏହାଦ୍ୱାରା ମୁଖ୍ୟ କାଣ୍ଡ ଶୁଖିଯାଇ ଧଳା ପଡ଼ିଯାଏ। ଏହାକୁ ଟାଣିଲେ ଇଏ ସହଜରେ ବାହାରକୁ ଚାଲିଆସେ ଆଉ ୟାର ତଳ ଭାଗ ସଢ଼ିଯାଏ ବା କାଣ୍ଡବିନ୍ଧାର ମଳ ରହିଥାଏ। ଏହାକୁ ଅଟକେଇବା ପାଇଁ ଟାଟା କାର୍ଟୋକ୍ସ 4 ଜିକୁ 5 କିଲୋଗ୍ରାମ ପ୍ରତି ଏକର ପିଛା ରୋଇବାର 15ରୁ 20 ଦିନ ମଧ୍ୟରେ ବ୍ୟବହାର କରନ୍ତୁ। ଟାଟା ଟାକୁମିକୁ 70 ଗ୍ରାମ ପ୍ରତି ଏକର ସ୍ପ୍ରେ ରୋଇବାର 20ରୁ 25 ଦିନ ପରେ କରନ୍ତୁ। ପତ୍ରବିନ୍ଧା। ଏହାର ଇଲି ପୋକ ପତ୍ରକୁ ଖାଇଦେଇ ଦାଗ କରିଦେଇଥାଏ ଆଉ ଏହାଦ୍ୱାରା ପତ୍ରର କ୍ଲୋରୋଫିଲ୍ ନଷ୍ଟ ହେଇଯାଇଥିବା ଭଳି ନଜର ଆସେ। ଇଏ ପତ୍ର ସବୁକୁ ଗୁଡ଼େଇ ଦେଇଥାଏ। କିଛି ସମୟ ପରେ ଏହା ରେଶମୀ ସୂତା ଭଳି ହୋଇଯାଏ। ଏହାକୁ ରୋକିବା ପାଇଁ ଟାଟା ଟାକୁମି ଡବ୍ଲ୍ୟୁଜି 70 ଗ୍ରାମକୁ ପ୍ରତି ଏକର ପିଛା ବ୍ୟବହାର କରନ୍ତୁ ଆଉ ଟାଟା ରିଭା 2.5 ଇସିକୁ 300 ମିଲିଲିଟର ପ୍ରତି ଏକର ପିଛା ବ୍ୟବହାର କରନ୍ତୁ। ବିପିଏଚ୍ ଅର୍ଥାତ୍ ମାଟିଆ ଗୁଣ୍ଡି, ମାହୁ ବା ଝିଣ୍ଟିକା। ଏଥିରେ ନିମ୍ଫ ତଥା ବୟସ୍କ କୀଟ ପତ୍ରରୁ ରସ ଶୋଷି ନିଅନ୍ତି ଆଉ କ୍ଷେତରେ ଶୁଖିଯାଇଥିବା ଅଂଶ ଏଠି ସେଠି ନଜରକୁ ଆସିଥାଏ। ଏହି ପୋକ ଗୋଟେ ଗଛକୁ ଶୋଷିବା ପରେ ଡେଇଁ ଡେଇଁ ଆଉ ଗୋଟେ ଗଛକୁ ଚାଲି ଯାଇଥାଏ। ଟାଟା ଅପଲୋଡ 25 ଏସ୍ସି 330 ମିଲିଲିଟର ପ୍ରତି ଏକର ପିଛା ବ୍ୟବହାର ରୋଇବାର 45ରୁ 55 ଦିନ ପରେ କରନ୍ତୁ ବା ଯେବେ କୀଟ ଦେଖାଯିବ ସେତେବେଳେ କରନ୍ତୁ। ଗାଲମିଜ୍ ମାନେ ଗଙ୍ଗଇ। ଚୋପା ବା ଫୁଲ ଆସିବା ଆଧାରରେ ନଳି ଆକାରର ଫୁଲା ପଡ଼ିଯାଏ। ଏଥିରେ ଦାନା ବା କେଣ୍ଡା ବଢ଼ିବାରେ ବାଧା ଆସିଥାଏ। ଟାଟା ରିଭା 2.5 ଇସିକୁ 300 ମିଲିଲିଟର ପ୍ରତି ଏକର ହିସାବରେ ରୋଇବାର 30ରୁ 50 ଦିନ ଭିତରେ ବ୍ୟବହାର କରିବା ଏହା ପାଇଁ ଉପଯୁକ୍ତ ହୋଇଥାଏ। ଗନ୍ଧିବଗ, ଏହାର ନିମ୍ଫ ତଥା ବୟସ୍କ କୀଟ କ୍ଷୀର ଢୋକିବା ଅବସ୍ଥାରେ ରହିଥିବା ଦାନାର ରସ ଶୋଷି ନିଅନ୍ତି, ଆଉ ଏହି କାରଣରୁ ଦାନା ହୋଇପାରେନି, କେବଳ ଚୋପା ହିଁ ରହିଯାଇଥାଏ। ଏହାଦ୍ୱାରା ଧାନରୁ ଚାଉଳ ବାହାରିବାର ଅନୁପାତ କମ୍ ହୋଇଯାଇଥାଏ। ଏହାକୁ ରୋକିବା ପାଇଁ ଟାଟା ରିଭା 2.5 ଇସିକୁ 300 ମିଲିଲିଟର ଏକର ପିଛା କୀଟ ଦେଖାଯିବା ଅବସ୍ଥାରେ ବ୍ୟବହାର କରନ୍ତୁ ବା କ୍ଷୀର ଢୋକିବା ଅବସ୍ଥାରେ ଟାଟା ଆସାଟଫ୍ 75 ଏସ୍ପିକୁ 350 ଗ୍ରାମ ବ୍ୟବହାର କରନ୍ତୁ। ଦେଶର ଆବଶ୍ୟକତାକୁ ପୂରା କରିବା ପାଇଁ ଆଜିର କୃଷକ ସଜାଗ ବି ଆଉ ସକ୍ଷମ ବି। ସେ ଜାଣିଛି ଯେ ମଞ୍ଜିର ଉତ୍ତମ ଗୁଣବତ୍ତା ଆଉ ଉତ୍କୃଷ୍ଟ ଉତ୍ପାଦନ ନିମନ୍ତେ ଧାନ୍ୟ ହେଉଛି ସବୁଠୁ ଉତ୍ତମ। ତେବେ ଆପଣ ବି ଆମ ସହିତ କୁହନ୍ତୁ, ଧାନ କହିଲେ ଧାନ୍ୟା। ଟାଟା ରାଲିଜ୍ର ଧାନ୍ୟା ସିଡ୍ସ ହେଉଛି ଭାରତର ସବୁଠୁ ଭରସାଯୋଗ୍ୟ ଧାନର ହାଇବ୍ରିଡ୍ ବ୍ରାଣ୍ଡ।